ସାମ୍ନେ ମାଡ଼ ତ ନିଜର ପୁଅ ପିଲା ନାହିଁ ଡିଏନ୍ଏ ରିପୋର୍ଟ ଦେଖା ତମେ କେତେବେଳେ ଯେତେବେଳେ ତାଙ୍କର ପୁଅ ବୋଲି ଦେଖଉଛ ନା ସେଥିପାଇଁ ମୁଁ ଏଇଠି ବସିଛି ଛୁଟୁ କ'ଣ ଡାକୁ କ'ଣ କାମ କରୁଛୁ ବାର ଜଣ ଲଗେଇ କହ ତୋ ପୁଅର ଅଶ୍ଳୀଳତ ବାହାରିବ କାଲି ସକାଳୁ ଆଉ ଗୋଟେ ତୋର ଅଣ୍ଡ୍ରାର ଆଉ ଗୋଟେ ମାଗି ନାଇଁ ଜଗି ଧରିକି ଥା ଏବେ ମୁଁ କଣ ସେ ତ ଆଇବ ଦେଖୁନୁ ତୋର ତୋର କ୍ୟାରେକ୍ଟର ତମ ଘର କ୍ୟାରେକ୍ଟର ଜଣାପଡ଼ୁ ସାର୍ ପ୍ଲିଜ୍ ଡିଏନ୍ଏ ରିପୋର୍ଟ ଆଣନ୍ତୁ ଖାଲି ଖାଲି ମୁଁ ହଇରାଣ କରୁଛି ଦୁଇ ମାସ ହେଲା ଡିଏନ୍ଏ ରିପୋର୍ଟ ଆଣି ଦେଖନ୍ତୁ ତାପରେ ଦେଖେ ତୁ ତ ଏଇଠି ବସିଛୁ ଏଇଠି ଆଣି ଦେଖ ଆଉ ତା ଭଉଣୀ ହେଲେ କାଶ୍ମୀର ବସିବ ବୋଲି ମୁଁ ଖବର ପାଇଲି କୁକୁଡ଼ି ହେଲା ଆଉ ସେଟିଂ କରୁଛି ବସିବ ବି ମୋ ଶଶୁର ସମସ୍ତେ ମିଶିକି ଦେଖ ଚିପି ଦେଇଛ କହୁଥିଲ ନା